ଅଗନାଅଗନି ବନସ୍ତରେ ଅନ୍ୟ ପଶୁପକ୍ଷୀଙ୍କ ସହିତ କାଉଟିଏ ବି ରହୁଥିଲା। ସେତେବେଳେ ଥାଏ ଗ୍ରୀଷ୍ମ ଋତୁ। ପ୍ରବଳ ଉତ୍ତାପ ଏବଂ ଅସହ୍ୟ ଗୁଳୁଗୁଳିରେ ବଣରେ ଥିବା ନଦୀ, ଝରଣା, ପୋଖରୀ ସବୁଥିରୁ ପାଣି ଶୁଖିଯାଇଥାଏ। ଅନ୍ୟ ପଶୁଜନ୍ତୁଙ୍କ ସହିତ କୁଆଟିଏ ବି ଅସହ୍ୟ ଗୁଳୁଗୁଳିରେ ପାଣି ଟିକେ ନ ପାଇ ବଡ଼ ଛଟପଟ ହୋଇଥାଏ। ଓହୋ, ପାଣି ନାହିଁ। ଓହ, ପାଣି କୋଉଠୁ ମିଳିବ? ହରିଣ ଭାଇ, କୋଉଠି ପାଣି ମିଳିବ କହିଲ? ଏ ମଣିଷ ଗୁଡାକ ତ ସବୁ ଗଛ କାଟିନେଲେ, ସେଥିପାଇଁ ବର୍ଷା ହଉନି, ଆଉ ପାଣି କୋଉଠୁ ଆସିବ? ହେଲେ ଏବେ ପାଣି ନ ପିଇଲେ ତ ମୁଁ ବଞ୍ଚି ପାରିବିନି ଭାଇ। ଦେଖେ, ତୁ ତ ଚଢ଼େଇ, ଉଡ଼ି ପାରିବୁ। ଯଦି ପାରୁଛୁ ତାହେଲେ ଉଡ଼ିକି ପାଖ ଗାଁକୁ ପଳା, ସେଠି ମଣିଷ ମାନଙ୍କ ପାଖରେ ପାଣି ଥାଇପାରେ। ହଁ ହଁ, ଠିକ କହିଛ, ମଣିଷଙ୍କ ପାଖରେ ପାଣି ମିଳିପାରେ। ମୁଁ ତାହେଲେ ଯାଉଛି। ମୁଁ ଚାଲିଲି ଗାଁକୁ, ମତେ ପାଣି ମିଳିଯିବ। ବାସ୍ ବାସ୍, ଏଇଠି ତ ପାଖାପାଖି ଗୋଟେ ଝରଣା ଦେଖାଯାଉଛି, ଏଇଠି ତ ପାଣି ମିଳିଯିବ। ଓହ ନା, ଏଠି ବି ପାଣି ନାହିଁ। ଓହୋ, କିନ୍ତୁ ମୁଁ ଛାଡ଼ିବିନି। ଆଜି ଯେମିତି ହଉ, ଆଉ ଯୋଉଠି ବି ହଉ, ଆଜି ମୁଁ ପାଣି ପିଇବି, ନିଶ୍ଚୟ ପିଇବି। କାଉ ଉଡ଼ି ଉଡ଼ି ଯାଇ ପହଞ୍ଚିଲା ଗୋଟେ ନୂଆନିଆ ଚାଳଘର ପାଖରେ। ସେଠି ଗୋଟେ ମାଠିଆରେ ପାଣି ଥୁଆ ହୋଇଥାଏ। ତାକୁ ଦେଖି କାଉର ମନ ଖୁସି ହୋଇଗଲା। ସେ ଭାବିଲା ପାଣି ଏଥର ମିଳିଯିବ, ଆଉ ତା ଶୋଷ ବି ମେଣ୍ଟିଯିବ। ଏଇ କଥା ଭାବି ସେ ଯାଇ ମାଠିଆ ଉପରେ ବସିଲା। ହେଲେ ଦେଖିଲା ବେଳକୁ ସେଥିରେ ପାଣି ଅଛି ଯେ, କିନ୍ତୁ ବହୁତ ତଳେ। ତାର ମନ ଦୁଃଖ ହେଲା। ସେ ଭାବିଲା କେତେ ଖୁସିରେ ଆସିଥିଲି ପାଣି ମୁନ୍ଦାଏ ପିଇବି ବୋଲି, ହେଲେ ଏଠି ତ ପାଣି ମିଳିବା ମୋତେ ଅସମ୍ଭବ ମନେ ହେଉଛି। ତଥାପି ସେ ଧୈର୍ଯ୍ୟହରା ନ ହେଇ ଉପାୟଟିଏ ପାଞ୍ଚିଲା। ପାଣି ତଳେ ଅଛି ତ କିଛି କଥା ନାହିଁ, ମୁଁ ଦେଖିଛି ମାନେ ନିଶ୍ଚୟ ପିଇକି ଯିବି। ଆଉ ଏଥିପାଇଁ ମୋତେ ନିଜର ବୁଦ୍ଧି ପ୍ରୟୋଗ କରିବାକୁ ପଡ଼ିବ। ତାପରେ କାଉଟି ଦେଖିଲା ପାଖାପାଖି ଗୋଡ଼ାଏ ଗୋଡ଼ି ପଡ଼ିଛି। ସେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗୋଡ଼ି ଆଣି ମାଠିଆ ଭିତରକୁ ପକେଇଲା। Thank you.
ପାଣି ଟିକେ ଉପରକୁ ଉଠିଲା, କାଉର ସାହସ ବଢ଼ିଗଲା। ତାପରେ ମାଠିଆର ତଳ ଭାଗରେ ଗୋଡ଼ି ଜମିଗଲା ପରେ ବଡ଼ ବଡ଼ ପଥର ନେଇ ପକେଇଲା। ଗୋଟିଏ ପରେ ଗୋଟିଏ ପଥର ପାଣିରେ ପଡ଼ିବା ପରେ ପାଣି ଉପରକୁ ଉଠି ଆସିଲା। କାଉର ଖୁସି ଏବେ କହିଲେ ନ ସରେ। ସେ ଖୁସିରେ ମନ ଭରି ପାଣି ପିଇଲା ଆଉ ତାପରେ ବନସ୍ତକୁ ଉଡ଼ିଗଲା। ଥରେ ଯଦି କୌଣସି ଭଲ କାମ କରିବା ପାଇଁ ମନସ୍ତ କରିଛ, ସେଥିରୁ ପଛ ଘୁଞ୍ଚା ଦିଅ ନାହିଁ। ଅସୁବିଧା ହେବ, କିନ୍ତୁ ବୁଦ୍ଧି ବଳରେ, ସଂଘର୍ଷ ବଳରେ ସେ ଅସୁବିଧା ବି ଦୂର ହୋଇଯିବ।